ଚାଲ, କମ୍ ସେ କମ୍ ଶୋଷ ତ ମିଣ୍ଟିଲା। ଏକ ତ ଭଗବାନ ମୋତେ କଳା ବନେଇଛି, ଏତେ ଖରାପ ଆବାଜ ବି ଦେଇଛି। ଲୋକ ମୋତେ ପାଖକୁ ବି ଆସିବାକୁ ଦେଉନାହାନ୍ତି। ଖାଇବାକୁ ଦେବା, ପାଲିବା ପୋଷିବା ଦୂର କଥା। ଆରେ ଆରେ, ସକାଳୁ ସକାଳୁ ମତେ କାହିଁକି ଦୋଷ ଦଉଛୁ? ତ କ'ଣ କରିବି ପ୍ରଭୁ, ଆପଣ ହିଁ କୁହନ୍ତୁ। ପାଣି ଟିକେ ପିଇବାକୁ ହେଲେ ପଥର ଉଠେଇକି ମଟକାରେ ଡାଲିବାକୁ ପଡ଼ୁଛି। ଖାଇବାକୁ ହେଲେ କିଏ ଜାଣେ କ'ଣ କ'ଣ କରିବାକୁ ପଡ଼ିବ। ତୋତା ଆଉ ଚିଡ଼ିଆ ପକ୍ଷୀ ଦେଖ ପ୍ରଭୁ, କେମିତି ରଖିକି ପାଲୁଛନ୍ତି, ଖାଇବାକୁ ଦେଉଛନ୍ତି, କେତେ ପ୍ରେମ କରୁଛନ୍ତି। ତ ତୁ କ'ଣ ଚାହୁଁଛୁ କହିଦେ, ଆଜି ମୁଁ ତତେ ସେଇଟା ବନେଇଦେବି। ସତ କଥା? ହଁ, ବସ୍ ତୁ ଗୋଟିଏ କାମ କରିକି ଦେଖ। ତୁ ଯୋଉ ପକ୍ଷୀ ବନିବାକୁ ଚାହୁଁଛୁ, ତା ସାଙ୍ଗରେ କିଛିଟା ସମୟ ରହିକି ଦେଖ। ପରେ ତତେ ପସ୍ତେଇବାକୁ ନାହିଁ ପଡ଼େ। ପରେ ଭାବିବୁ ତୁ, ମୁଁ ଏ ପକ୍ଷୀ ହେଇଥିଲେ ଭଲ ହେଇଥାନ୍ତା। ହଁ, ସତ କଥା। ଏ କଥା ବି ମୁଁ ଭାବୁଛି, ତୋତା ବନିବା ଭଲ ରହିବ ନା ଚିଡ଼ିଆ ବନିବା ଭଲ ରହିବ? କାଉ ପ୍ରଥମେ ତୋତା ପାଖକୁ ଗଲା। ତୋତାର ସାଙ୍ଗ ମରିଯାଇଥିବାରୁ ତୋତା ଦୁଃଖରେ ବସିଥିଲା। କିଛି ସମୟ କାଉ ଚିଡ଼ିଆ କଥା ହେଲା ପରେ କାଉ କହିଲା, ହଁ, ତୋ ସାଙ୍ଗରେ ଯାହା ହେଲା ସେଇଟା ଦୁଃଖର କଥା। ଫେର୍ ବି ତୁ କେତେ ଭଲରେ ଅଛୁ। ମଣିଷମାନଙ୍କ କଥା କହିପାରୁଛୁ, କେତେ ଖୁସିରେ ଅଛୁ। ହଁ, ମଣିଷମାନଙ୍କ କଥା କହିବା କ'ଣ ତତେ ଏତେ ସହଜ ଲାଗୁଛି? ହଁ, ଆଉ ନାଇଁ ତ କ'ଣ? ସେଥିପାଇଁ ତ ଏତେ ପ୍ରେମ କରୁଛନ୍ତି। ପ୍ରେମ ଆମକୁ ପିଞ୍ଜରାରେ ବନ୍ଦ କରି ରଖନ୍ତି। ଖାଇବାଠୁ ନେଇ ପିଇବା ପର୍ଯ୍ୟନ୍ତ କେତେ ଆଶାରେ ଥାଉ। ଖାଇବାକୁ ଦେଲେ ତ ଠିକ୍, ନହେଲେ ଭୋକରେ ରହିବାକୁ ପଡ଼େ। ଆମେ ଆକାଶରେ ନ ଉଡ଼ିବା ପାଇଁ ଆମର ଡେଣା କାଟି ଦିଅନ୍ତି। ତତେ କ'ଣ ସେଇଟା ଠିକ୍ ଲାଗୁଛି? ତାପରେ ତାପରେ କ'ଣ, ଯାଇକି ଦେଖ, ଯୋଉଠି ପକ୍ଷୀ ବିକା ଯାଉଛି, ଛୋଟ ପିଞ୍ଜରାରେ ଦଶ ଦଶ ପକ୍ଷୀ ରଖୁଛନ୍ତି। ହଲିବା ପାଇଁ ବି ଜାଗା ନାହିଁ କି ବୁଲିବା ପାଇଁ ବି ଜାଗା ନାହିଁ। କୋଉ ଲୋକ ଆମକୁ କିଣି ନ ନେବା ପର୍ଯ୍ୟନ୍ତ। ଆଉ କୋଉ ଲୋକ ଆମକୁ କିଣି ନେବ ତ ସେ ଛୋଟ ପିଞ୍ଜରା ନେବ ନା ବଡ଼ ପିଞ୍ଜରା ନେବ, ତାଙ୍କ ଉପରେ ନିର୍ଭର କରେ। ଆଉ ଆମକୁ ଆମ ଆକାରରେ ପିଞ୍ଜରା ଭିତରେ ରହିବାକୁ ପଡ଼େ ମାସ ମାସ, ବର୍ଷ ବର୍ଷ ଧରି। ଆଉ ତୁ କହୁଛୁ ଏଇଟା କ'ଣ ଠିକ୍? ଏ କଥା ଶୁଣି କାଉ ଝାଳରେ ଭିଜିଗଲା ଆଉ ଯିବା ପାଇଁ କହିଲା। ଯାଉ ଯାଉ ରାସ୍ତାରେ ଭାବେ, ଭଲ ହେଲା, ମୁଁ ତୋତା ନ ହେଲି, ମୁଁ ଚିଡ଼ିଆ ତ ହୋଇପାରିବି। ବହୁତ ଲୋକ ଚିଡ଼ିଆ ପାଳନ୍ତି, ଖାଇବାକୁ ବି ଭଲ ଦିଅନ୍ତି। ଆରେ, ତୁ ବହୁତ ଦିନ ପରେ! ହଁ, ଏ ରାସ୍ତାରେ ଯାଉଥିଲି, ଭାବିଲି ଟିକେ ବୁଲିକି ଯିବି। ତ ଏଟା ହେଲା କେମିତି? ଏସବୁ ଜାଣିବା ପାଇଁ ତଳେ ଥିବା ବଟନକୁ ସବସ୍କ୍ରାଇବ କରନ୍ତୁ। ହଁ, ଠିକ୍ ଅଛି। ହଁ, ହେଲେ କିଛି ଦିନରେ ଠିକ୍ ହୋଇଯିବି। ହଁ, ହେଲେ ତୋର ଠିକ୍ ଅଛି। ତୁ ବିମାର ହେଲେ ମାଧବ ସବୁଦିନ ପିଇବାକୁ ପାଣି, ଖାଇବାକୁ ଖାନା ଯୋଗାଇ ଦଉଛି। ଆଉ ଲୋକ ଦେଖି ତୋତେ ପସନ୍ଦ କରୁଛନ୍ତି, ତୋର ଆବାଜ ଶୁଣି ଖୁସି ହୁଅନ୍ତି। ଆଉ ମୋର ଦେଖ, କା କା କଲେ ଲୋକ ମୋତେ ପଥର ମାରୁଛନ୍ତି। ହଁ, ହେଲେ କଥାଟା ଠିକ୍। ହଁ, ହେଲେ ମୁଁ ଭାବୁଥିଲି, ମୁଁ ଯଦି ଚିଡ଼ିଆ ହୁଅନ୍ତା। କାଉ ହେବାରେ କ'ଣ ଅସୁବିଧା ଅଛି? ଚିଡ଼ିଆ ହେବାରେ କ'ଣ ଅସୁବିଧା ଅଛି? ସବୁ ଠିକ୍ ତ ଅଛି। ହଁ, ତତେ ଲାଗୁଛି ଚିଡ଼ିଆ ହେବାରେ କିଛି ଅସୁବିଧା ନାହିଁ? ତ ଶୁଣ, ଛୋଟ ଛୋଟ କୀଟ ପତଙ୍ଗ ଖାଇବା। ଏହି କୀଟ ପତଙ୍ଗକୁ ଜହର ଦେଇ ମାରି ଦିଆଯାଉଛି, ସେଇଟାକୁ ଖାଇବାକୁ ପଡୁଛି। ଆଉ ସେଇଟାକୁ ଖାଇଲେ ଆମ ଶରୀରଟା ଜହର ହୋଇଯାଉଛି। ଆଉ ତୁ କହୁଛୁ ସେଇଟା ଠିକ୍? ହଁ, କ୍ଷେତକୁ ଯାଇ ଖାଇବା କ'ଣ ଜରୁରୀ ଅଛି? ମଣିଷ ବି ତ ଖାଇବାକୁ ଦଉଛି। ମଣିଷ? ହଁ, ତୁ ସବୁ ଘରକୁ ଯାଇ ବୁଲିକି ଦେଖ କ'ଣ ହଉଛି। ଏତେ ଗରମରେ ଘର ଖୋଜିବା କେତେ କଷ୍ଟ। ହେଲେ ତୁ ତ ମରିଯାଇଥିବା ପଶୁର ମାଂସକୁ ଖାଇପାରୁଛୁ, ହେଲେ ସେଟା ବି ଆମ ହାତରେ ହୁଏନି। ହଁ, ତ ମଣିଷ ଏତେ ଦିନ ଯାଇ ପ୍ରେମ କରେ ଯେତେ ଦିନ ଆମେ ବସା ନ ବନାଉ। ଯଦି ବସା ବନାଉ ତ ଏମିତି ବି ହୁଏ, ଆମ ସାମ୍ନାରେ ବସା ଅଣ୍ଡାକୁ ଫୋପାଡ଼ି ଦିଅନ୍ତି, ଯେମିତିକି ଆମ ଛୁଆ ତାଙ୍କ ପ୍ରପର୍ଟିରୁ ଭାଗ ମାଗୁଛି। ଆମ ଛୁଆଙ୍କୁ ମଣିଷ ସାମ୍ନାରେ ବଢ଼ିବା ଦେଖିପାରିବୁ? ଯେଉଁ ମଣିଷ ଆମକୁ ଦାନା ପାଣି ଦେଇ ପାଳି ପୋଷି ବଡ଼ କରିଛି। ହଁ, ତୁ କହ, ମୁଁ ଯଦି ଏମିତି ବିମାର ହୋଇଥିଲେ ମଣିଷ ମୋତେ ଦାନା ପାଣି ଦେବ? ହଁ, ତୁ କ'ଣ ଭାବୁଛୁ? ଏଇ ଯୋଉ ଦାନା ପଡ଼ିଛି ନା, ଏହି ଦାନାରେ କେତେ ମେଡିସିନ, କେତେ ଔଷଧ ଦେଇ ଚାଷ କରାହୋଇଛି। ଏହି ଦାନା ଖାଇ ମୁଁ ବିମାର ବି ହୋଇପାରେ, ହେଲେ ଇଚ୍ଛା ନଥାଇ ବି ଖାଇବାକୁ ପଡୁଛି। ତଥାପି ତତେ ଏଇଟା ଠିକ ଲାଗୁଛି ତ ଠିକ ଅଛି। ହଁ, ତ ତୁ କ'ଣ ଭାବିଲୁ? ତତେ ତୋତା ବନେଇବି ନା ଚିଡ଼ିଆ ବନେଇବି?